ରାଜ୍ୟର ଗ୍ରାମାଞ୍ଚଳରେ ତିନି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଟେନସନ୍, ଉଚ୍ଚ ରକ୍ତଚାପ, ମଧୁମେହ ଓ କ୍ୟାନ୍ସର। ଚିକିତ୍ସା ଅଭାବରୁ ବେଳେବେଳେ ଏଗୁଡ଼ିକ ପ୍ରାଣଘାତକ ବି ସାଜନ୍ତି। ସେଥିପାଇଁ କେବଳ ସ୍ୱାସ୍ଥ୍ୟ ସୁବିଧା ଦେଲେ ହେବନି, ସ୍ୱାସ୍ଥ୍ୟ ସଚେତନତା ଜରୁରୀ। ଆଜି ଅର୍ଗସ୍ ପକ୍ଷରୁ ଆୟୋଜିତ ଓଡ଼ିଶା ହେଲ୍ଥ କନକ୍ଲେଭ ସିଜିନ୍ ଥ୍ରୀ କନକ୍ଲେଭରେ ଯୋଗଦେଇ ଏହା କହିଛନ୍ତି ଆଇନ ପୂର୍ତ୍ତ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2036ରେ ଯୁବକଙ୍କ ତୁଳନାରେ ବୟସ୍କଙ୍କ ସଂଖ୍ୟା ଅଧିକ ହେବ, ସେ ସମୟରେ ଜେରିଆଟ୍ରିକ୍ ଟ୍ରିଟମେଣ୍ଟ ଆମ ପାଇଁ ଏକ ବଡ଼ ସମସ୍ୟା ହେବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ସରକାର ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବାର ଯୋଜନା ରଖିଥିବା ବେଳେ 5000 ଡାକ୍ତରଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆଗାମୀ ଦିନରେ ଓଡ଼ିଶାକୁ ହେଲ୍ଥ ଡେଷ୍ଟିନେସନ୍ କରିବାକୁ ସରକାର ଚେଷ୍ଟା କରୁଥିବା କହିଛନ୍ତି ପୃଥ୍ୱୀରାଜ। ଆମେ ପାଖାପାଖି 30ଟି ଜିଲ୍ଲାରେ, ପ୍ରତିଟି ଜିଲ୍ଲାରେ ଗୋଟିଏ ଗୋଟିଏ ମେଡିକାଲ କଲେଜର ଯେଉଁ ପରିକଳ୍ପନା, ତାକୁ ସରକାର ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ସେ କଥା ସମ୍ପୂର୍ଣ୍ଣ ବି ହେବ। ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କର କମି ନ ହେଉ, ସ୍ପେସିଆଲାଇଜ୍ଡ ଆଉ ସୁପର ସ୍ପେସିଆଲାଇଜ୍ ଡକ୍ଟର୍ସମାନଙ୍କର ବି ଏଠି କମି ନ ହେଉ, ଇଏ ପ୍ରକ୍ରିୟାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଆପଣାଇବା ଆରମ୍ଭ କରିଛନ୍ତି ଏବଂ ଆଗକୁ ସେ କଥା ନେଇକି ଯିବେ। ଏହି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଇମ୍ପ୍ଲିମେଣ୍ଟେସନ୍ କରିବାର ପ୍ରକ୍ରିୟା ଆରମ୍ଭ କରିଦେଉ ଏବଂ ଆଗାମୀ ଦିନରେ ଓଡ଼ିଶା ହେଲ୍ଥ ସର୍ଭିସ ସେକ୍ଟରରେ କୁହନ୍ତୁ କିମ୍ବା ମେଡିକାଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କୁହନ୍ତୁ, ଆମେ ସର୍ବଭାରତୀୟ ସ୍ତରରେ ଏକ ନମ୍ବରରେ ପହଞ୍ଚିବା, ଏ ଆଶା ବିଶ୍ୱାସ ମୋର ଅଛି। ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ଆମେ ଏଥିରେ ସଫଳ ହେବା। ଆଜି ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଆଲୋଚନା ଚକ୍ରରେ ସ୍ୱାସ୍ଥ୍ୟ ସଚିବ ଅଶ୍ୱତ୍ଥୀ ଏସ୍ ଯୋଗଦାନ କରି ସରକାର 2036 ପାଇଁ ବିକଶିତ ଓଡ଼ିଶା ଓ 2047 ପାଇଁ ବିକଶିତ ଭାରତର ଯୋଜନା ରଖିଥିବା ମତ ରଖିଛନ୍ତି। ସେହିପରି କାର୍ଯ୍ୟକ୍ରମରେ ଆଇସିଏମ୍ଆର୍ ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ଯୋଗଦାନ କରି ସ୍ୱାସ୍ଥ୍ୟ ସେବା ଜଣଙ୍କର ଦାୟିତ୍ୱ ନୁହେଁ, ବରଂ ଏକ ଟିମ୍ ୱାର୍କ ବୋଲି ଅଭିଭାଷଣ ରଖିଛନ୍ତି। ସ୍ୱାସ୍ଥ୍ୟ ସେବାରେ ଟ୍ୟାଲେଣ୍ଟ, ଟେକ୍ନୋଲୋଜି, ଭିତ୍ତିଭୂମିର ଆବଶ୍ୟକତା ଥିବା ମତ ବାଢ଼ିଛନ୍ତି ହିନ୍ଦୁଜା ହସ୍ପିଟାଲ ଏଣ୍ଡ ମେଡିକାଲ ରିସର୍ଚ୍ଚ ସେଣ୍ଟରର ସିଇଓ ଗୌତମ ଖାନ୍ନା। ଓଡ଼ିଶା ସରକାର ଗୋଟେ ପ୍ଲାନିଂ ପ୍ରୋସେସ୍ ଆରମ୍ଭ କରିଛନ୍ତି, ବିକଶିତ ଓଡ଼ିଶା ଫର୍ ବିକଶିତ ଭାରତ। ବିକଶିତ ଓଡ଼ିଶା ଇନ୍ 2036, ଫର୍ ବିକଶିତ ଭାରତ ଇନ୍ 2047। ୟେସ୍, ୱି ଆର୍ ପ୍ଲାନିଂ ଟୁ ହାଭ୍ ଅ ଭିଜନ୍ ଫର୍ ଦି ନେକ୍ସଟ 2 decades। ହେଲ୍ଥ ଇଜ୍ ସମଥିଙ୍ଗ, ହେଲ୍ଥ କେୟାର ଇଜ୍ ସମଥିଙ୍ଗ, ଆଣ୍ଡ ହେଲ୍ଥ ସର୍ଭିସ ଡେଲିଭରି ଇଜ୍ ନେଭର ଏ ସିଙ୍ଗଲ ପର୍ସନ। ନୋ ଫିଜିସିଆନ, ନୋ ଡକ୍ଟର ଅର୍ ନୋ ନର୍ସ, ନୋ ୱାନ୍ କ୍ୟାନ୍ କ୍ଲେମ୍ ଦ୍ୟାଟ୍ ଇଟ୍ ଇଜ୍ ବିକଜ୍ ଅଫ୍ ମି ଏ ପେସେଣ୍ଟ ଗଟ୍ ୱେଲ୍, ବିକଜ୍ ହେଲ୍ଥ ସର୍ଭିସ ଡେଲିଭରି ଇଜ୍ ଅଲ୍ ଆବାଉଟ୍ ଟିମ୍ ୱାର୍କ। ୱେନ୍ ୱି ଆର୍ ଲୁକିଂ ଆଟ୍ ଦି ହେଲ୍ଥ କେୟାର ସେକ୍ଟର, ୱି ୟୁଜ୍ ଟୁ ଥିଙ୍କ ୟୁ ନୋ ସମ୍ ଡେ ଇଟ୍ ୱିଲ୍ ହ୍ୟାଭ୍ ଅ ଗ୍ରେଟ୍ ଫ୍ୟୁଚର, ଆଣ୍ଡ ଫର୍ ମେନି ଡେକେଡ୍ସ ଆଇ ୟୁଜ୍ ଟୁ ଥିଙ୍କ ଦ୍ୟାଟ୍ ଫ୍ୟୁଚର ଇଜ୍ ଭେରି ବ୍ରାଇଟ୍, ବଟ୍ ପ୍ରୋବ୍ଲେମ୍ ୱାଜ୍ ଫ୍ୟୁଚର ୱାଜ୍ ନଟ୍ ହ୍ୟାପନିଙ୍ଗ। ବଟ୍ ଆଇ ଏମ୍ ହ୍ୟାପି ଟୁ ସେ ଦ୍ୟାଟ୍ ନାଓ ଦ୍ୟାଟ୍ ଦ ପ୍ରେଜେଣ୍ଟ ଇଜ୍ ଭେରି ବ୍ରାଇଟ୍ ଆଣ୍ଡ ଫ୍ୟୁଚର ଇଜ୍ ଅଫକୋର୍ସ ବ୍ରାଇଟର। କାର୍ଯ୍ୟକ୍ରମର ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମଣିପାଲ ହସ୍ପିଟାଲ ଭୁବନେଶ୍ୱର ନିର୍ଦ୍ଦେଶକ ଡାକ୍ତର ଶକ୍ତିମୟ ମହାପାତ୍ର, ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ସୁବ୍ରତ ଜେନା, ଆଭିଭା ଇଣ୍ଡିଆର ସିଇଓ ଆଣ୍ଡ ଏମ୍ଡି ଅସିତ ରଥ, ପତଞ୍ଜଳି ଯୋଗପୀଠର ରାଜ୍ୟ ମୁଖ୍ୟ ସୁଧାଂଶୁ ଅଧିକାରୀ, ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲିଭର ଆଣ୍ଡ ବାଇଲାରୀ ସାଇନ୍ସେସର ଆଡିସିନାଲ ପ୍ରଫେସର ଡାକ୍ତର ଅଶୋକ ଚୌଧୁରୀ, ନ୍ୟାସନାଲ ଇନ୍ସୁରାନ୍ସ କୋଅପରେଟିଭ ଲିମିଟେଡ୍ କୋଲକାତାର ନ୍ୟାସନାଲ ଇନ୍ସୁରାନ୍ସର ଜେନେରାଲ ମ୍ୟାନେଜର କସ୍ତୁରୀ ସେନଗୁପ୍ତା, ପଣ୍ଡିତ ଦୀନଦୟାଲ ହସ୍ପିଟାଲ ରାୟପୁର, ପଣ୍ଡିତ ଦୀନଦୟାଲ ହସ୍ପିଟାଲର ଭିସି ଡକ୍ଟର ପ୍ରଦୀପ କୁମାର ପାତ୍ର, ଏଣ୍ଡୋଜେନ୍ସ ଷ୍ଟେମ୍ ସେଲ୍ ସ୍ପେସିଆଲିଷ୍ଟ ଡାକ୍ତର ଶିବାଶିଷ ଗିରି, ସାନୁମ ସାଙ୍ଗୁଇନିଆଜ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ର ସୁବିଧା କୁମାର ବି ଓ ଖ୍ୟାତନାମା ଫିଲ୍ମ ପ୍ରଯୋଜକ ବୀରେନ ଦାସ ପ୍ରମୁଖ ଯୋଗଦାନ କରି ଚିକିତ୍ସା କ୍ଷେତ୍ରରେ ନୂତନତ୍ୱ ଆଣିବା ପାଇଁ ସ୍ୱାସ୍ଥ୍ୟ ପ୍ରଯୁକ୍ତିର ବ୍ୟବହାର ନେଇ ଆଲୋଚନା କରିଛନ୍ତି। ହେଲ୍ଥଟାକୁ ଯଦି ଆମେ ଇଣ୍ଡଷ୍ଟ୍ରିକୁ ନେବା ନା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟକୁ ଆସିବା, ସୋ ହେଲ୍ଥ ଇଜ୍ ଇଟ୍ ଏ ସୋସାଇଟାଲ ଗୁଡ଼। ଆମେ କହୁଛେ ନାଇଁ ବହୁତ ପଇସା ହୋଇଗଲା, ଗରିବ ଲୋକ ହୋଇଗଲେଣି, ସୋ ସେହି ସମୟରେ ଆମେ ତାକୁ ଆମେ ଗୋଟେ ଇମୋସନାଲ ଆଙ୍ଗେଲରେ ଚିନ୍ତା କରୁଛେ, ଆମେ ଗୋଟେ ସୋ ଇଟ୍ ଇଜ୍ ନଟ୍ ଏ ସୋସାଇଟାଲ ଗୁଡ଼, ଇଜ୍ ଇଟ୍ ଏ କମୋଡ଼ିଟି,
नो इट इज नॉट ए कमोडिटी सो आम यूनिट प्राइस करके सेल भी करें सो हेल्थ इज इन बिटवीन ए कमोडिटी एंड ए सोसाइटल गुड कनक्लेव रे बात्या दाना समय असंभव कर्तव्य बोधतार परिचय देथिबा केन्द्रापड़ार आशाकर्मी शिवानी मंडल और आंबुलांस ड्राइवर मानस मल्लिक स्वास्थ्य मित्र सम्मान रे सम्मानित करा जायछि सेहिपरि प्रख्यात चिकित्सक डाक्टर नीरज मिश्र को हेल्थ लिजेंडरी अवार्ड और डाक्टर किशोर चंद्र दास को पीपुल्स डॉक्टर अवार्ड प्रदान करा जायछि अर्गसर मुख्य संपादक संजय जेना स्वागत अभिभाषण रखिता बेले धन्यवाद प्रदान करथिले सीईओ प्रकाश साहू ब्यूरो रिपोर्ट अर्गस न्यूज जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।